ସମ୍ବଲପୁର ନେ ବିପତ୍ତି ହରିଣ ଚିନ୍ତା ବଢ଼ୁଛେ ଚର୍ମ ରୋଗ ହରିଣ ମାନଙ୍କର ଦେଖା ରଖା ସୁରକ୍ଷା କେ ନେଇକିନା ପ୍ରଶ୍ନ 150 ନୁ ଅଧିକା ହରିଣ କେ ହେଲାନ ରୋଗ ଚିକିତ୍ସା ଅଭାବ ଆର ଅନଦେଖା କରୁଥିବାର ପର୍ଯ୍ୟଟକଙ୍କର ଅଭିଯୋଗ ସମ୍ବଲପୁର ଡିଅର ପାର୍କ ନେ ବଢ଼ୁଛେ ହରିଣ ମାନଙ୍କର ଚର୍ମ ରୋଗ ସଂଖ୍ୟା ମାସକ ଭିତରେ ବେଶିକିନା 150 ନୁ ଅଧିକା ହରିଣ ସମ୍ବର ଆର ଚୌସିଙ୍ଘା ମାନଙ୍କୁ ଇ ଚର୍ମ ରୋଗ ହେଇସାରିଲାନ ଡିଅର ପାର୍କ କର୍ତ୍ତୃପକ୍ଷ ଆନୁଷ୍ଠାନିକ ଘୋଷଣା ନେଇ କରିଥିଲେ ବି ଇ ଭିତରେ 5 ନୁ ଅଧିକା ହରିଣ ମରିଥିବାର ଅଭିଯୋଗ କରୁଛନ୍ ସମ୍ବଲପୁରବାସୀ ଇ ରୋଗ ହେବାର ଲାଗି ହରିଣ ଆର ସମ୍ବର ମାନଙ୍କର ଦିହୁ ଲୋମ ଝଡ଼ବାର ସାଙ୍ଗେ ଦିହର ଭିନ୍ ଭିନ୍ ଜାଗାନୁ ଘା ବିଲ୍ ଦେଖବାକେ ମିଳିଛି ପର୍ଯ୍ୟଟକମାନେ ହରିଣମାନଙ୍କୁ ଦେଖିକି ତାଙ୍କର ସୁରକ୍ଷା ଲାଗି ଭିଡ଼ିଓ ଆର ଫଟୋ ସୁଟ୍ କରିକି ବିଭାଗୀୟ ଅଧିକାରୀଙ୍କୁ ଟ୍ୱିଟ୍ ଦେଇ ଅଭିଯୋଗ କରିଛନ୍ ନିଜେ ମୁଁ ଯେ ସେ ଜାଗା ଯାଇକି ଦେଖିଛି ସେମିତି କିଛି ଜଣାପଡ଼ୁନି ମାନେ ଯେତିକି ରକ୍ଷଣାବେକ୍ଷଣ ହେବା କଥା ସେ ଜୀବଜନ୍ତୁମାନଙ୍କ ଉପରେ ନିଆ ହେଉନି ମାନେ ଏଇଟା ଗୋଟେ ଯାହା ହେଲେ ବି ମାନେ ଗୋଟେ ମାନେ ଦୁର୍ଭାଗ୍ୟର କଥା ମାନେ ଯେଉଁ ଟୁରିଷ୍ଟମାନେ ଯେଉଁ ଜାଗାକୁ ବୁଲି ଆସୁଛନ୍ତି ସେ ଜାଗାରେ ଯଦି ସେ ପ୍ରକାର ଯଦି କେୟାର ବନ ବିଭାଗ ନ ନେଲା ବୋଲେ ଆଗାମୀ ଦିନ ସେ ଟୁରିଷ୍ଟ ସେ ଜାଗାକୁ ଯିବେନି ତାର ଗୋଟେ ହାଇଲି ଇନକ୍ୱାରି ହେବାର କଥା ତାଙ୍କର ଯତ୍ନ ଭଲ କରି ହେଉଛେ କି ନାଇଁ କି ସେ ତାଙ୍କର ଯାହା ବି ସ୍କିମ୍ ମାନେ କି ବାଟମଣା ହେଉଛେ କାହିଁଥି ଲାଗି ଏଇ ରୋଗ ହେଉଛେ ଆଉ ଟୁରିଷ୍ଟ ମାନେ ଯେ ଗଲା ବେଳେ ନିରାଶ ହେଉଛନ୍ ଆଉ ସରକାର ପାଖେ ବିଭିନ୍ନ ଯୋଜନା ଅଛେ ଛତା ନେଇକିରି ଶ୍ମଶାନ ତକ ଏ ପଶୁମାନଙ୍କ କିଛି ଯୋଜନା ନେଇକରି ସମ୍ବଲପୁର ଡିଅର ପାର୍କ ନେ ଭିନ୍ ଭିନ୍ ଜଙ୍ଗଲୀ ପଶୁ ରହୁଥିବାର ବେଳେ ହରିଣ ମାନଙ୍କର ସଂଖ୍ୟା ଟିକେ ଅଧିକା ସିଆଡ଼େ ଏଇ ବାବଦ ନେ ପଚରାବାର ନୁ ଖରା ମାସ ଆଇଲେ ଏଇ ଚର୍ମ ରୋଗ ଦେଖାଇଥିସି ଇଟା କେନ୍ସି ସାଂଘାତିକ ରୋଗ ନାଇଁ ସେ କି ଆଗକେ ମୃତ୍ୟୁ ସଂଖ୍ୟା ବି ନାଇଁ ବଢେ କିଛି ହରିଣ ଆର ସମ୍ବରକର ଡାକ୍ତରୀ ପରୀକ୍ଷା କରିକି ରିପୋର୍ଟ ଜଲ୍ଦି ବାହାରିବା ଠିକ୍ ସମୟରେ ଚିକିତ୍ସା ଆର ଖାଇବା ଯୋଗାଇ ଦିଆଯାଉଥିବାର କହିଛନ୍ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଏଫ୍ଓ ତାର ଟ୍ରିଟମେଣ୍ଟ ମଧ୍ୟ ଆମର ଲୋକାଲ ଭିଏସ୍ କରୁଛନ୍ତି ଆହୁରି ମାସେ ଲାଗିବ ଟ୍ରିଟମେଣ୍ଟ ଚାଲିଛି ତାଙ୍କୁ ତ ସ୍କିନ୍ରେ ଲଗାଇ ହେଉନାହିଁ ଆମେ ଖାଦ୍ୟ ସାଙ୍ଗରେ ଦେଉଛୁ ମେଡିସିନ୍ସ ରେଗୁଲାରଲି ଚାଲିଛି ଆମର ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ ସେଇଟା ସ୍କିନ୍ ଇନଫେକ୍ସନ୍ ଟିକେ ତ ଯେମିତି ତାଙ୍କର ଚୁଟି ଝଡ଼ିଛି ସେମିତି ପୁଣି ରିଗ୍ରୋଥ୍ ହେଇଯିବ ୱିଦିନ୍ 1-2 ମନ୍ଥସ୍ ଆଉ ତାର ଟ୍ରିଟମେଣ୍ଟ ମଧ୍ୟ କଣ୍ଟିନ୍ୟୁଅସ୍ଲି ହେଉଛି ଦିନକେ ଦିନ ବଢ଼ୁଛେ ହରିଣମାନଙ୍କର ଚର୍ମ ରୋଗ ସଂଖ୍ୟା ତାଙ୍କର ସୁରକ୍ଷା ଆର ଚିକିତ୍ସା ଉପରେ ଧ୍ୟାନ ନେଇଦେଲେ ଆଗକେ ଏଇ ରୋଗ ଛୁଆମାନଙ୍କେ ବି ହେଇଯିବା ସେଥିଲାଗି ଜଲ୍ଦି ବିଭାଗୀୟ ଅଧିକାରୀ ଇ ଉପରେ ନଜର ଦେବା ଜରୁରୀ ହେଇପଡ଼ିଛେ ସମ୍ବଲପୁରନୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।